Welcome students, class X Science। ଆଜିର ଶିକ୍ଷାଦାନର ଉଦ୍ଦେଶ୍ୟ। ଆଜିର ବିଷୟବସ୍ତୁକୁ ପଢ଼ି ସାରିବା ପରେ ପିଲାମାନେ ନିମ୍ନ ବିଷୟରେ ଅବଗତ ହେବେ। 1. ମଣିଷର ଶରୀରର ନିୟନ୍ତ୍ରଣ ଓ ସମନ୍ୱୟ କିପରି ରକ୍ଷା ହୁଏ ଜାଣିପାରିବେ। ଭ୍ରୂଣର ଅବସ୍ଥାର ମସ୍ତିଷ୍କ ଗଠନ ବିଷୟରେ ବୁଝିପାରିବେ। ମଣିଷର ସ୍ନାୟୁତନ୍ତ୍ରର ପ୍ରକାରଭେଦ ବିଷୟରେ ଧାରଣା ପାଇପାରିବେ। ମସ୍ତିଷ୍କର ଗଠନ ବିଷୟରେ ଅବଗତ ମଧ୍ୟ ହେବେ। ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ସ୍ନାୟୁତନ୍ତ୍ର ଗଠିତ। ସ୍ନାୟୁତନ୍ତ୍ର ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଖାଦ୍ୟ ଓ ଅଖାଦ୍ୟକୁ ଚିହ୍ନିବା ପାଇଁ ଜୈବିକ ବିବର୍ତ୍ତନରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଅଛି। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରି ଭାଗରେ ସ୍ନାୟୁତନ୍ତ୍ରର ଏକ ନଳିକା ଭାବେ ରହିଥାଏ। ଏହାର ଅଗ୍ରଭାଗ ମସ୍ତିଷ୍କ ଓ ପଛଭାଗ ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ଭ୍ରୂଣରେ ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ଯାହା ଡିସପ୍ଲେ ଉପରେ ଦିଆଯାଇଛି ସେହି ଚିତ୍ରକୁ ଦେଖନ୍ତୁ। ସମୟକ୍ରମେ ଉପରୋକ୍ତ ତିନି ଭାଗକୁ ମସ୍ତିଷ୍କର ଅନ୍ୟ ଅଂଶ ବିକଶିତ ହୁଏ। ମାନବ ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ, ଯଥା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, 2ରେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, 3ରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏହା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ମସ୍ତିଷ୍କ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହା ଏକ ଶକ୍ତ ଖପୁରି ଭିତରେ ସୁରକ୍ଷିତ ରହିଥାଏ। ବୁଝିପାରୁଛ ନା ନାହିଁ, ନା ବୋର୍ ଲାଗୁଛି? କମେଣ୍ଟରେ ନିହାତି ଜଣାଇବେ। ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ ଏବଂ ଭିତର ଫମ୍ପା ଅଂଶକୁ ନିଳୟ କୁହାଯାଏ। ମସ୍ତିଷ୍କର ଚାରିପଟେ ଓ ନିଳୟ ଭିତରେ ଥିବା ତରଳ ପଦାର୍ଥକୁ ମସ୍ତିଷ୍କ ଓ ମେରୁରସ କୁହାଯାଏ। ଏହି ରସ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରିବା ସହିତ ଏହା ମଧ୍ୟ ଦେଇ ଖାଦ୍ୟ ଓ ଅମ୍ଳଜାନ ମସ୍ତିଷ୍କକୁ ଯାଏ ଏବଂ ଏହା ମଧ୍ୟ ଦେଇ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ। ନବଜାତ ଶିଶୁ ଏଠି ଶିଶୁର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ନବଜାତ ଶିଶୁ ଓ ବୟସ୍କ ବ୍ୟକ୍ତିର ଓଜନ ଯଥାକ୍ରମେ 400 ଗ୍ରାମ ଓ 1500 ଗ୍ରାମ ହୋଇଥାଏ। ମସ୍ତିଷ୍କରେ ସର୍ବଦା ବିଭିନ୍ନ ପ୍ରକାର ଚୟାପଚୟ ଚାଲିଥିବାରୁ ପ୍ରତି ମିନିଟରେ ଏହା ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ଏହା ଥିଲା ଆମର ପାର୍ଟ 1। ଏହାପରେ ଆମେ ପାର୍ଟ 1 ସରିଲା। ଏହାପରେ ଆମେ ପାର୍ଟ 2 ଅପଲୋଡ଼ କରିବୁ। ତାପରେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଯାହା ବି ପଠେଇଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ କାର୍ଯ୍ୟକୁ ଐଚ୍ଛିକ କ୍ରିୟା କୁହାଯାଏ। ଉଦାହରଣ ଖାଇବା, ପିଇବା, ଶୋଇବା, ଖେଳିବା, ନାଚିବା, ଦୌଡ଼ିବା, ପଢ଼ିବା ଇତ୍ୟାଦି। ଶ୍ୱାସକ୍ରିୟା, ପରିପାକ, ରେଚନ, ହୃତ୍ସ୍ପନ୍ଦନ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ଇତ୍ୟାଦି। ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ଦ୍ୱାରା ସଂଯୁକ୍ତ ହୋଇଥାଏ। ସ୍ନାୟୁକୋଷ। ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇ ଗଠିତ ହୋଇଥିବାରୁ ସ୍ନାୟୁକୋଷକୁ ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କୁହାଯାଏ। ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ଓ କୋଷଜୀବକ ରହିଛି। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ସ୍ନାୟୁକୋଷର ଏକ ପ୍ରାନ୍ତରେ ଥିବା ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ କୁହାଯାଏ। ସେଲ୍ ବଡି ବାହାରିଥିବା ଏକ ଦୀର୍ଘ ପ୍ରବର୍ଦ୍ଧକୁ ଆକ୍ସନ କୁହାଯାଏ। ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନ ବାହାରିଥାଏ ସେହି ସ୍ଥାନକୁ ଆକ୍ସନ ହିଲ୍ କୁହାଯାଏ। ଏହି ଟାଇପର ଆପଣମାନଙ୍କ ପରୀକ୍ଷାରେ ପଡ଼ିପାରେ, ତେଣୁ
ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ନିହାତି ମନେ ରଖିପାରିବେ। ଆକ୍ସନର ମୋଟେଇ ସବୁ ସ୍ଥାନରେ ସମାନ ଏବଂ ଏହାର ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୋଇଥାଏ। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇଥାଏ। ଏହାକୁ ଏଣ୍ଡନବ କୁହାଯାଏ। ଏଣ୍ଡନବ ଭିତରେ ଅନେକ ସିନାପ୍ଟିକ୍ ଭେସିକଲ ରହିଥାଏ। ଏହା ମଧ୍ୟରେ ଏସିଟିଲକୋଲିନ୍ ପରି ନ୍ୟୁରୋଟ୍ରାନ୍ସମିଟର ରହିଥାଏ। ଆକ୍ସନ ମଧ୍ୟରେ ରହିଥିବା କୋଷଜୀବକକୁ ଆକ୍ସୋପ୍ଲାଜମ ଏବଂ ଏହାର କୋଷଝିଲ୍ଲିକୁ ଆକ୍ସୋଲେମା କୁହାଯାଏ। ସ୍ନାୟୁକୋଷ ଶରୀରର ଦୀର୍ଘତମ କୋଷ ଅଟେ। ଏହାର ଡେଣ୍ଡ୍ରାଇଟ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ଆକ୍ସନ ଏହି ସମ୍ବାଦ ଗୁଡ଼ିକୁ ପ୍ରଭାବକ ଅଙ୍ଗ ନିକଟକୁ ପରିବାହିତ କରିଥାଏ। ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ ଓ ଅନ୍ୟ ସ୍ନାୟୁକୋଷର ଆକ୍ସନ ମିଳିତ ହୋଇ ସିନାପସ ଗଠନ କରନ୍ତି। ସ୍ନାୟୁତନ୍ତ୍ରର କାର୍ଯ୍ୟ। ସ୍ନାୟୁକୋଷର ଡେଣ୍ଡ୍ରାଇଟ ଗ୍ରାହୀ ଅଙ୍ଗରୁ ଖବର ଗ୍ରହଣ କରି ମସ୍ତିଷ୍କକୁ ପଠାଏ। 2. ଡେଣ୍ଡ୍ରାଇଟ ଗ୍ରହଣ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ ମଧ୍ୟ ଦେଇ ସଞ୍ଚାରିତ ହୋଇ ସିନାପସ ନିକଟରେ ପହଞ୍ଚେ। ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟିଲକୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ। ଏହା ଏକ ସ୍ନାୟବିକ ସଞ୍ଚାଳକ ଅଟେ। ଚିତ୍ରରେ ଦିଆଯାଇଛି, ତାହା ଆପଣ ଦେଖିକି ବୁଝିପାରିବେ। ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ସଞ୍ଚାରିତ ହୋଇ ଶେଷରେ ମସ୍ତିଷ୍କରେ ପହଞ୍ଚେ। ସୋ ପିଲାମାନେ, ଆଜିର ପାଠ ଏତିକି। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଯାହା ବି ଅପଲୋଡ଼ କରିବୁ ତାହା ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବେ। ତେଣୁ ବିଦାୟ ନେଉଛି। ବାଏ ବାଏ।